କଣ କହିଲ ଏଇଟା? ଗଛ ନା? ହଁ, ଗଛ ବା ଉଦ୍ଭିଦ। ଆଚ୍ଛା, ମୁଖ୍ୟତଃ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଏ କହିଲ? ଉଦ୍ଭିଦ ଉପରେ। ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଏ। ସେଇ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଜି ଆମେ ଜାଣିବା। ଜାଣିବା ନା? ଆଚ୍ଛା, ଆମ ଶରୀରର ଯେମିତି ହାତ, ଗୋଡ, ଆଖି, ନାକ, କାନ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମିତି ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ଅଛି। ଆମେ ସେଇ ଅଂଶ ଗୁଡ଼ିକ ବିଷୟରେ ଜାଣିବା। ଆଚ୍ଛା, ଦେଖିଲ ପିଲାମାନେ, ଉଦ୍ଭିଦର ଏଇ ଅଂଶଟି କୋଉଠି ଥାଏ? ମାଟି ତଳେ ଥାଏ। ମାଟି ତଳେ ଥାଏ ନା? ମାଟି ତଳେ ଯୋଉ ଅଂଶଟି ଥାଏ ଉଦ୍ଭିଦର, ତାକୁ ଉଦ୍ଭିଦର ମୂଳ କୁହାଯାଏ। କଣ କୁହାଯାଏ? ଉଦ୍ଭିଦର ମୂଳ କୁହାଯାଏ। ମାଟି ଉପରେ ଡାଳ, ପତ୍ର, ଫୁଲ, ଫଳକୁ ଯିଏ ଧରିକି ରଖିଥାଏ, ସେଇ ଅଂଶଟି ତାର ହେଲା କାଣ୍ଡ। ଇଏ ହେଲା ଉଦ୍ଭିଦର କାଣ୍ଡ। ମୂଳ, କାଣ୍ଡ। ବର୍ତ୍ତମାନ ଏଇ ଯୋଉ ଶାଗୁଆ ଶାଗୁଆ ଅଂଶ ଗୁଡିକ ଦେଖୁଛ, ଏଗୁଡିକ କଣ ତମେ ଜାଣିଛ? କଣ କହିବ ନା? ଇଏ ହେଲା ଉଦ୍ଭିଦର ପତ୍ର। ଉଦ୍ଭିଦର ପତ୍ର। ଆଚ୍ଛା, ଆଉ ଗୋଟିଏ କଣ ଦେଖୁଛ ଏଇ ଦେହରେ, ଗଛ ଦେହରେ? ଏଇଠି ଏଇଟା କଣ ଦେଖୁଛ କହିଲ? ଇଏ ହଉଛି ଉଦ୍ଭିଦର ଫଳ। ଲଙ୍କାଟା ନା? ଲଙ୍କାଟା ହଉଛି ତାର ଫଳ। ଆଚ୍ଛା, ଆଉ ଏଇ ଯୋଉ ଧଳା ଧଳା ଦିଶୁଛି, ଏଇଗୁଡ଼ିକ କଣ? ଫୁଲ। ଉଦ୍ଭିଦର ଫୁଲ। ତେଣୁ ଉଦ୍ଭିଦର ଫୁଲ। ତେଣୁ ଉଦ୍ଭିଦର ମୁଖ୍ୟ ଅଂଶ ଗୁଡ଼ିକ ହେଲା ତାର ମୂଳ, କାଣ୍ଡ, ପତ୍ର, ଫୁଲ। ଫୁଲ ଏବଂ ତାର ଫଳ। ତାର ଫଳ ମନେ ରହିଲା ନା, ଉଦ୍ଭିଦର ଅଂଶ ଗୁଡ଼ିକ? ତେଣୁ ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ଉଦ୍ଭିଦର ଚିତ୍ର ଦେବି।